ତେବେ ଦର୍ଶକ ବନ୍ଧୁ, ଆମ ପାଖରେ 10,000 ଟଙ୍କା ଅଛି। ଆମେ ସେଇ 10,000 ଟଙ୍କାକୁ ସେଭିଂ ଆକାଉଣ୍ଟରେ ଯଦି ଆମେ ରଖୁଛନ୍ତି, ଆମକୁ ସେଭିଂ ଆକାଉଣ୍ଟରେ ସାଧାରଣତଃ ବର୍ଷକୁ 3.2% ଆମକୁ ଇଣ୍ଟରେଷ୍ଟ ମିଳିବ। କିନ୍ତୁ ଯଦି ଆମେ ସେଇ 10,000 ଟଙ୍କାକୁ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି ଯେକୌଣସି ଗୋଟେ ବ୍ୟାଙ୍କରେ, ପୋଷ୍ଟ ଅଫିସରେ ହଉ କିମ୍ବା ଏସବିଆଇ ହଉ କିମ୍ବା କାନାରା ବ୍ୟାଙ୍କ ହଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ହଉ କିମ୍ବା ଆଇସିଆଇସିଆଇ ବ୍ୟାଙ୍କ ହଉ, ଯେକୌଣସି ଗୋଟେ ବ୍ୟାଙ୍କରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ସେଇ କ୍ଷେତ୍ରରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ? ଆପଣଙ୍କୁ ମିଳିବ 6.4% ମିଳିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ସେଭିଂ ଆକାଉଣ୍ଟରେ ସେମ୍ 10,000 ଟଙ୍କା ହଉ କିମ୍ବା 20,000 ଟଙ୍କା ହଉ କିମ୍ବା 30,000 ଟଙ୍କା, ଯେକୌଣସି ଗୋଟେ ଆମାଉଣ୍ଟ ଆପଣମାନେ ରଖିଥାନ୍ତି ଏମର୍ଜେନ୍ସିରେ ଆପଣମାନେ ବ୍ୟବହାର କରିବା ପାଇଁ, କିନ୍ତୁ ଆପଣମାନେ ସେହି ଟଙ୍କାକୁ, ସେହି 10,000 ଟଙ୍କାକୁ ଯଦି ଆପଣମାନେ ସେଭିଂ ଆକାଉଣ୍ଟରେ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ କେବଳ 3.2% ଆପଣଙ୍କୁ ବର୍ଷକୁ ସୁଧହାର ଦବ। କିନ୍ତୁ ସେହି ଟଙ୍କାକୁ ଯଦି ଆପଣମାନେ ଫିକ୍ସ ଡିପୋଜିଟରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏହାର ଡବଲ ଇଣ୍ଟରେଷ୍ଟ ମିଳିବ। ମାନେ ଯେଉଁଠି ଆପଣମାନଙ୍କୁ 5 ଟଙ୍କା ମିଳୁଥିଲା, ସେଠି ଆପଣଙ୍କୁ ବର୍ତ୍ତମାନ 10 ଟଙ୍କା ମିଳିପାରିବ। ତେବେ ଆପଣମାନେ କହିବେ, ଆମେ ଯେତେବେଳେ ଏହି 10,000 ଟଙ୍କାଟି ଆମର ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ଆମେ ଯେକୌଣସି ଗୋଟେ ସମୟରେ ଏମର୍ଜେନ୍ସି ପାଇଁ ରଖୁଛନ୍ତି, ତ ଏମର୍ଜେନ୍ସି ସମୟରେ ଆମେ ଯଦି ଏହାକୁ ଫିକ୍ସ ଡିପୋଜିଟରେ ବ୍ୟବହାର କରିଦେବା, ଇନଭେଷ୍ଟ କରିଦେବା, ଏମର୍ଜେନ୍ସି ସମୟରେ ଆମେ କ'ଣ କରିବା? ଦେଖନ୍ତୁ, ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ଯେକୌଣସି ଗୋଟେ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଯଦି ଅନଲାଇନ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଫିକ୍ସ ଡିପୋଜିଟ୍ ସ୍କିମ୍ଟି ନେଇଛନ୍ତି, ତେବେ ଯେତେବେଳେ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଏମର୍ଜେନ୍ସି ପଡ଼ିବ, ଆପଣମାନେ ଯେକୌଣସି ସମୟରେ କିଛି ସମୟ ମଧ୍ୟରେ ଆପଣଙ୍କର ଏହି 10,000 ଟଙ୍କା ହଉ କିମ୍ବା 50,000 ଟଙ୍କା ହଉ, ଆପଣମାନେ ଉଠାଇ ପାରିବେ। ତେବେ ଯଦି ଆପଣମାନେ ଏଇଭଳି ଭାବେ ଏହି 10,000 ଟଙ୍କାକୁ ସେଭିଂ ଆକାଉଣ୍ଟ ରଖୁଛନ୍ତି, ଆପଣଙ୍କୁ ବହୁତ କମ ଟଙ୍କା ମିଳିବ ଏବଂ ଏହି 10,000 ଟଙ୍କାକୁ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ଏହାର ଡବଲ ସୁଧ ମିଳିବ। ବୁଝିପାରିଲେ? ତେବେ ଆସନ୍ତୁ, ଆଜିକାର ଏହି ଭିଡ଼ିଓରେ ଆମେ ଦେଖିବା, ଆମ ପାଖରେ 10,000 ଟଙ୍କା ଅଛି, ଆମେ ବହୁତ କମ ଆମାଉଣ୍ଟଟି ନେବା। ଠିକ ଅଛି, ଆମ ପାଖରେ 10,000 ଟଙ୍କା ଅଛି। ଆମେ ଯଦି ଏହି 10,000 ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ପୋଷ୍ଟ ଅଫିସ ଆମେ କାହିଁକି କହୁଛନ୍ତି ନା ପୋଷ୍ଟ ଅଫିସ ହଉଛି ସରକାରଙ୍କର ବ୍ୟାଙ୍କ ଏବଂ ଆମେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କର ବହୁତ ବିଶ୍ୱାସ ହଉଛି ପୋଷ୍ଟ ଅଫିସ। ତେଣୁ ଆମେ ଆଜି ପୋଷ୍ଟ ଅଫିସ ବିଷୟରେ, ପୋଷ୍ଟ ଅଫିସର ଏଫଡି ସ୍କିମ୍ ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ପୋଷ୍ଟ ଅଫିସରେ 10,000 ଟଙ୍କା ଏଫଡି ମାଧ୍ୟମରେ ଇନଭେଷ୍ଟ କରୁଛନ୍ତି, 1 ବର୍ଷ ହଉ କିମ୍ବା 2 ବର୍ଷ ହଉ କିମ୍ବା 3 ବର୍ଷ ହଉ କିମ୍ବା 5 ବର୍ଷ ହଉ, ତେବେ ଆମକୁ କେତେ ଟଙ୍କା ସୁଧ ମିଳିବ? ଠିକ ଅଛି, ବର୍ଷକୁ ଆମକୁ କେତେ ଟଙ୍କା ସୁଧ ମିଳିବ ଏବଂ ଆମର ଯେତେବେଳେ ଗୋଟେ ବର୍ଷ ହଉ କିମ୍ବା 2 ବର୍ଷ ହଉ କିମ୍ବା 3 ବର୍ଷ କିମ୍ବା 5 ବର୍ଷ, ଆମର ଯୋଉ ଏଫଡି ର ଯେଉଁ ଡ୍ୟୁରେସନ ଥିବ, ତାହା ଯେତେବେଳେ କମ୍ପ୍ଲିଟ ହେଇଯିବ, ଆମକୁ ଆମର 10,000 ଟଙ୍କା ପ୍ଲସ୍ ଆଉ କେତେ ଟଙ୍କା ସୁଧ ଆମକୁ ମିଳିବ, ଏହି ଭିଡ଼ିଓରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢିବା ପୂର୍ବରୁ ଆମେ ଟିକେ ପୋଷ୍ଟ ଅଫିସର ଏହି ସ୍କିମ୍ ବିଷୟରେ ଦେଖିବା। ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଅଫିସରେ ଏଫଡି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କେବଳ 1 ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ କିମ୍ବା 5 ବର୍ଷ ପାଇଁ ହିଁ କରିପାରିବେ। ଯେମିତି ଆପଣମାନେ ଯଦି ଅନ୍ୟ ପ୍ରାଇଭେଟ ବ୍ୟାଙ୍କରେ କରୁଛନ୍ତି, ଏସବିଆଇ ରେ ମଧ୍ୟ କରୁଛନ୍ତି, ତ ଆପଣମାନଙ୍କୁ 1 ବର୍ଷ ପାଇଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଏମିତି ବହୁତ ଆପଣମାନଙ୍କୁ ଅପସନ ମିଳିବ। କିନ୍ତୁ ଯଦି ଆପଣମାନେ ପୋଷ୍ଟ ଅଫିସରେ ଏଫଡି କରୁଛନ୍ତି, ତେବେ ଆପଣଙ୍କୁ କେବଳ ଏଇ ଚାରିଟି ଅପସନ ମିଳିବ। ଆପଣମାନେ 1 ବର୍ଷ, 2 ବର୍ଷ, 3 ବର୍ଷ କିମ୍ବା 5 ବର୍ଷ, ଆପଣମାନେ ଏଇ ଚାରିଟି କ୍ୟାଟାଗୋରୀ ହିଁ ସିଲେକ୍ଟ କରିପାରିବେ। ବୁଝିପାରିଲେ? ଏବଂ ଏଥିରେ ଆପଣମାନେ ମିନିମମ୍ 1,000 ଟଙ୍କାରୁ ଆରମ୍ଭ କରିପାରିବେ। ଯେମିତି ଆମେ ଆପଣଙ୍କୁ 10,000 ଟଙ୍କା କହିଥିଲୁ ଭିଡ଼ିଓରେ, 10,000 ଆମେ ଗୋଟେ ମିନିମମ୍, ଗୋଟେ ଏଭରେଜ ରେଟ୍ ନେଇଛୁ, ଗୋଟେ ଆମାଉଣ୍ଟ ନେଇଛୁ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ସ୍କିମ୍ରେ କିଛି ପଇସା ରଖିବା ପାଇଁ, ବହୁତ ଦିନ ଧରି ରଖିବା ପାଇଁ, ତେବେ ଆପଣମାନେ ମିନିମମ୍ 1,000 ଟଙ୍କାରୁ ଆରମ୍ଭ କରିପାରିବେ। ବୁଝିପାରିଲେ? ଏବଂ ପୋଷ୍ଟ ଅଫିସରେ ଏମିତି ଆହୁରି ବହୁତ ଗୁଡ଼ା ବେନିଫିଟ୍ ଅଛି। ଯଦି ଆପଣମାନେ ଅନ୍ୟ ବ୍ୟାଙ୍କରେ କରୁଛନ୍ତି, ଅନ୍ୟ ବ୍ୟାଙ୍କ ଅପେକ୍ଷା ପୋଷ୍ଟ ଅଫିସରେ ଆପଣଙ୍କୁ ଟିକେ ଅଧିକ ସୁଧ ମିଳିବ। ଠିକ ଅଛି, ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଏଇ ଜୁଲାଇ ମାସରେ, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପ୍ରତି 3 ମାସରେ ଥରେ ସୁଧଟା ଚେଞ୍ଜ ହେଇଥାଏ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଚେଞ୍ଜ ହେଇଥାଏ। ତେବେ ଯେମିତିକି ଏପ୍ରିଲ, ମେ, ଜୁନ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗୋଟେ ଥିଲା ଏବଂ ବର୍ତ୍ତମାନ ଜୁନ, ଜୁଲାଇ, ଅଗଷ୍ଟ ବର୍ତ୍ତମାନ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଚେଞ୍ଜ ହେଇଛି, ବର୍ତ୍ତମାନ କେତେ ଅଛି, ବର୍ତ୍ତମାନ ଆସନ୍ତୁ ଦେଖିବା। ଯେମିତିକି ଯଦି ଆପଣମାନେ ପୋଷ୍ଟ ଅଫିସରେ ଦେଖୁଛନ୍ତି, ଦେଖନ୍ତୁ, ପୋଷ୍ଟ ଅଫିସରେ 1 ବର୍ଷ ପାଇଁ ଯଦି ଆପଣମାନେ କରୁଛନ୍ତି ଏଫଡି, ତେବେ ପୋଷ୍ଟ ଅଫିସରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 6.9% ଏବଂ ଏକ ବର୍ଷ ପାଇଁ ଯଦି ଏସବିଆଇ ରେ କରୁଛନ୍ତି, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ 6.25%। ଠିକ ଅଛି। ଯଦି 2 ବର୍ଷ ପାଇଁ କରୁଛନ୍ତି, ପୋଷ୍ଟ ଅଫିସରେ 7% ମିଳିବ ଏବଂ ଏସବିଆଇ ରେ ମିଳିବ 6.4%। ଠିକ ସେଇଭଳି ଭାବେ ଯଦି ଆପଣ ମାନେ 3 ବର୍ଷ ପାଇଁ କରୁଛନ୍ତି ଏଫଡି ପୋଷ୍ଟ ଅଫିସରେ, ଆପଣଙ୍କୁ 7.1% ମିଳିବ ପୋଷ୍ଟ ଅଫିସରେ ଏବଂ ଏସବିଆଇ ରେ ମିଳିବ 6.3%। ଏବଂ 5 ବର୍ଷ ପାଇଁ ଯଦି ଆପଣମାନେ ଏଫଡି କରୁଛନ୍ତି, 10,000 ହଉ, 1,000 ହଉ, 50,000 ହଉ, 1 ଲକ୍ଷ ଟଙ୍କା ହଉ, ଯେକୌଣସି ଗୋଟେ ଆମାଉଣ୍ଟ ଆପଣମାନେ କରୁଛନ୍ତି, ତେବେ ଆପଣଙ୍କୁ ପୋଷ୍ଟ ଅଫିସରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ 7.5% ଏବଂ ଏହା ଯଦି 5 ବର୍ଷ ପାଇଁ ଆପଣମାନେ ଏସବିଆଇ ରେ କରୁଛନ୍ତି, ତେବେ ଆପଣଙ୍କୁ 6.05% rate of interest ମିଳିବ। 5 ବର୍ଷ ପାଇଁ ଯଦି ଆପଣମାନେ ପୋଷ୍ଟ ଅଫିସ ହଉ କିମ୍ବା ଏସବିଆଇ ରେ ଫିକ୍ସଡ ଡିପୋଜିଟରେ ପଇସା ଜମା କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ଏକ୍ସଟ୍ରା ଗୋଟେ ବେନିଫିଟ ମିଳିବ। ଟ୍ୟାକ୍ସ ରୁ ଆପଣମାନଙ୍କୁ ବେନିଫିଟ ମିଳିବ। ମାନେ ଆପଣମାନେ ଯେକୌଣସି ଗୋଟେ ଆମାଉଣ୍ଟ ଯଦି ଏଠି ଇନଭେଷ୍ଟ କରୁଛନ୍ତି, ମ୍ୟାକ୍ସିମମ୍ 1,50,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନେ ଏଠି ଇନଭେଷ୍ଟ କରୁଛନ୍ତି, ସେତିକି ଭିତରେ ଆପଣମାନେ 5 ବର୍ଷ ପାଇଁ ଯଦି ସ୍କିମ୍ଟି ନେଉଛନ୍ତି, ତେବେ ଏଥିରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା, 10,000 ଟଙ୍କା ଯଦି ଆମେ ପୋଷ୍ଟ ଅଫିସରେ ଜମା କରୁଛନ୍ତି, ତେବେ ଆମକୁ ଏକ ମାସରେ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ଏବଂ ଆମକୁ ବର୍ଷକୁ କେତେ ସୁଧ ମିଳିବ। ଦେଖନ୍ତୁ, ଯଦି ଆମେ ମାନେ ପୋଷ୍ଟ ଅଫିସରେ ମାତ୍ର 10,000 ଟଙ୍କା ଆମେ ଯଦି ରଖୁଛନ୍ତି, ଫିକ୍ସ ଡିପୋଜିଟ କରୁଛନ୍ତି, 10,000 ହଉଛି ଗୋଟେ ଛୋଟ ଆମାଉଣ୍ଟ। ପ୍ରାୟତଃ ସମସ୍ତଙ୍କ ପାଖରେ 10,000 ଟଙ୍କା ନିହାତି ଥିବ। ତେବେ ଦେଖନ୍ତୁ, ଗାଁରେ ଯେମିତି ମା ମାନେ ତାଙ୍କ ପାଖରେ କିଛି କିଛି ରଖିଥାନ୍ତି, ସେମାନେ ଯଦି ସେଇ ପଇସାକୁ ଯଦି ପୋଷ୍ଟ ଅଫିସରେ ରଖିଦେବେ କିମ୍ବା ବ୍ୟାଙ୍କରେ ରଖିବେ, ତାଙ୍କୁ କଣ ପ୍ରଫିଟ ହବ, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣ ମାନେ 10,000 ଟଙ୍କା ଏକ ବର୍ଷ ପାଇଁ ପୋଷ୍ଟ ଅଫିସରେ ରଖୁଛନ୍ତି, ତେବେ ଆପଣଙ୍କୁ ବର୍ଷକୁ ସୁଧ ମିଳିବ 708 ଟଙ୍କା। ଏବଂ ଏଇଭଳି ଭାବେ ଯଦି ଆମେ ଏଇ 708 ଟଙ୍କାକୁ 12 ମାସରେ ଯଦି ଡିଭାଇଡ କରିଦେବା, ତେବେ ଆପଣମାନଙ୍କୁ ମାସକୁ 59 ରୁପିସ୍ ମିଳିବ। ବୁଝିପାରିଲେ? ଇଣ୍ଟରେଷ୍ଟ ଯଦି 10,000 ଟଙ୍କା ରଖୁଛନ୍ତି, ଆପଣଙ୍କୁ ମାସକୁ 59 ରୁପିସ୍ ମିଳିବ ଏବଂ ଆପଣଙ୍କର ଯେତେବେଳେ ଏହା କମ୍ପ୍ଲିଟ ହେଇଯିବ ଏକ ବର୍ଷ, ଆପଣଙ୍କୁ 10,708 ଟଙ୍କା ମିଳିବ। ବୁଝିପାରିଲେ? ଯଦି ଆପଣମାନେ 2 ବର୍ଷ ପାଇଁ ରଖୁଛନ୍ତି ପୋଷ୍ଟ ଅଫିସରେ 10,000 ଟଙ୍କା, ତେବେ ଏଥିରେ ଆପଣଙ୍କୁ ମୋଟ ଇଣ୍ଟରେଷ୍ଟ ହବ 1489। ଠିକ ଅଛି, 1489। ଏବଂ ଏହାର ଯଦି ଆମେ ମାସିକ ଦେଖିବା, ମାସକୁ ଆପଣଙ୍କୁ 62 ରୁପିସ୍ ମିଳିବ ଏହାର ସୁଧ। ଏବଂ ଯେତେବେଳେ ଏହା କମ୍ପ୍ଲିଟ ହେଇଯିବ 2 ବର୍ଷ, ଆପଣଙ୍କୁ ଆପଣଙ୍କର 10,000 ଟଙ୍କା ପ୍ଲସ୍ ଟୋଟାଲ ସୁଧ ମିଶି 11,489, ମାନେ 11,489 ଟଙ୍କା ଆପଣଙ୍କୁ ମିଳିବ। ଠିକ ସେଇଭଳି ଭାବେ ଯଦି ଆପଣମାନେ 10,000 ଟଙ୍କା 3 ବର୍ଷ ପାଇଁ ରଖୁଛନ୍ତି, ତେବେ ଏଥିରେ ଆପଣଙ୍କୁ ସୁଧ ମିଳିବ 2351। ତେବେ ମାସକୁ କେତେ ପଡ଼ିବ? ମାସକୁ ପଡ଼ିବ 65 ରୁପିସ୍। ଯେତେବେଳେ ଏହା ଆପଣଙ୍କର କମ୍ପ୍ଲିଟ ହେଇଯିବ 3 ବର୍ଷ, ଆପଣଙ୍କୁ ଟୋଟାଲ ଆମାଉଣ୍ଟ ମିଳିବ 12,351 ଟଙ୍କା। ବୁଝିପାରିଲେ? ଠିକ ସେଇଭଳି ଭାବେ ଯଦି ଆପଣମାନେ 10,000 ଟଙ୍କା 5 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ତେବେ ଯେତେବେଳେ 5 ବର୍ଷ କମ୍ପ୍ଲିଟ ହେଇଯିବ, ଆପଣଙ୍କୁ କେତେ ମିଳିବ? 14,004, ସରି, 14,449 ଟଙ୍କା ମିଳିବ। ଏଥିରେ ଆପଣଙ୍କର କେତେ ଟଙ୍କା ମୂଳଧନ ଥିଲା 10,000 ଏବଂ ଆପଣଙ୍କର ଯେଉଁ ସୁଧ ଅଛି, ସୁଧ ହେଇଯିବ 4999 ଏବଂ ମାସକୁ ଯଦି ଆମେ କାଲକୁଲେଟ କରିବା, ମାସକୁ ହବ 75 ରୁପିସ୍। ବୁଝିପାରିଲେ? ତେବେ ଏଇଭଳି ଭାବେ ଆପଣମାନେ 10,000 ହଉ, 5,000 ହଉ, 1,000 ହଉ, ଏମିତି ଯେ 1,000ରୁ ଆରମ୍ଭ କରି ଯେକୌଣସି ଗୋଟେ ଆମାଉଣ୍ଟ ଆପଣମାନେ ଯଦି ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ଏମର୍ଜେନ୍ସି କେତେବେଳେ ଆବଶ୍ୟକ ହବ, ଆମେ ତାକୁ ଉଠେଇ ବ୍ୟବହାର କରିବା, ଏମିତି ଯଦି କିଛି ଭାବି ଆପଣମାନେ ସେଭିଂ ଆକାଉଣ୍ଟର ଆପଣଙ୍କର ଟଙ୍କାଟି ରଖୁଛନ୍ତି, ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ସେହି ଟଙ୍କାକୁ ଆପଣମାନେ ଅନଲାଇନ ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ମୋବାଇଲ ଆପ୍ ୟୁଜ୍ କରୁଛନ୍ତି, ସେହି ଟଙ୍କାକୁ ଫିକ୍ସ ଡିପୋଜିଟରେ ଇନଭେଷ୍ଟ କରନ୍ତୁ। ଏବଂ ଯଦି ଆପଣମାନେ ଫିକ୍ସ ଡିପୋଜିଟରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ଟଙ୍କାଟି ଥିଲା ସେଭିଂ ଆକାଉଣ୍ଟରେ, ଯୋଉଠିକି ଆପଣଙ୍କୁ ମାସକୁ 5 ଟଙ୍କା ମିଳୁଥିଲା, ସେଠି ଆପଣଙ୍କୁ ଯଦି ଆପଣମାନେ ଏଫଡି କରିଦଉଛନ୍ତି, ଆପଣଙ୍କୁ ମାସକୁ 10,000 ଟଙ୍କା ମିଳିପାରିବ। ଠିକ ଅଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଏହିଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ।